ସେମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେ ଜଣେ ସରପଞ୍ଚଙ୍କ ହଜବ୍ୟାଣ୍ଡ। ସେ ସରପଞ୍ଚ ହଜବ୍ୟାଣ୍ଡ, ତେଣୁକରି ସେ ମୋ ସହିତ ଭେଟିଛନ୍ତି, ମୋତେ ଦେଖା କରିଛନ୍ତି, କିନ୍ତୁ ଯାହା ହେଇଛି ଘଟଣା ପୂର୍ବରୁ ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ସବୁ ସମୟରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛି ପଲିଟିକାଲ ହିଂସା ପ୍ରତି, ଏବଂ ଆଇନ ନିଶ୍ଚିତ ତା ବାଟରେ ଯିବ। ଶୁଣିଲେ ତ ବିଜେଡିର ଏହି ଦୁଇ ନେତାଙ୍କ କଥା, ଗୋଟିଏ ପଟେ ମନ୍ତ୍ରୀ ପ୍ରତାପ ଜେନା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ସେମାନେ ତାଙ୍କୁ ସାକ୍ଷାତ କରିଥିବା କଥା ସ୍ୱୀକାର କରିଥିବା ବେଳେ, ଅନ୍ୟପଟେ ଦଳର ପ୍ରବକ୍ତା ଚିନ୍ମୟ ସାହୁ ବିଜେଡିର ଜିରୋ ଟଲରାନ୍ସ କଥା ପ୍ରସଙ୍ଗକୁ ଏଡ଼ାଇ ଚାଲିଛନ୍ତି। ସେପଟେ ଅଭିଯୋଗ ସିଧା ସିଧା ଆସିଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ। ପ୍ରତାପଙ୍କ ଛତ୍ର ଛାୟ ତଳେ ରହି ଅଭିଯୁକ୍ତମାନେ ଘଟାଇଛନ୍ତି ଅପରାଧ, ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କ ମୋବାଇଲ ଓ ଘରର ସିସିଟିଭି ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ହେଲେ ଏହି ପ୍ରସଙ୍ଗରେ ବିଜେଡି ସିଧାସଳଖ ବ୍ୟାକଫୁଟରେ ପଡ଼ିଥିବା ବେଳେ ଏବେ ଆଇନ ତା ବାଟରେ ଯିବା କଥା କହି କାମ ସାରିଦେଇଛି ଦଳ। ଯେତେବେଳେ ଆମର ଏସ୍ପି କଟକର ରୁରାଲ ଏସ୍ପି ବି ଜୁଗଲ କିଶୋର ଅଲରେଡ଼ି ଦୃଢ଼ୋକ୍ତି ପ୍ରକାଶ କରିସାରିଲେଣି ଯେ କାହାରିକୁ ବି ଛଡ଼ାଯିବ ନାହିଁ, ଏବଂ ଯିଏକୁ ବି ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଗିରଫ କରାଯିବ। ସେ ସମୟରେ ଯେଉଁଭଳି ଭାବରେ ଏଠି ଆରୋପ ପ୍ରତ୍ୟାରୋପ କରାଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେପଟେ ବିଜେଡିର ଏହି ପ୍ରତିକ୍ରିୟା ଉପରେ ଜବାବ ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଗୋଟିଏ ପଟେ ବିଜେଡି ଅହିଂସାକୁ ମୁଖବନ୍ଧରେ ସାମିଲ ପାଇଁ କହୁଥିବା ବେଳେ ଦଳର ମନ୍ତ୍ରୀ, ବିଧାୟକ ଓ ସାଂସଦ କ୍ରାଇମ୍ କରୁଛନ୍ତି, ତେଣୁ ପ୍ରଥମେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଲେଖାଶ୍ରୀ। ଆଉ ମୁଖିଆ ଯେଉଁ ତାଙ୍କର କହିଲେ ଅହିଂସାକୁ ପ୍ରିଆମ୍ବଲରେ ଜାଗା ଦେବେ, ଜିରୋ ଟଲରାନ୍ସ ଟୁ କ୍ରାଇମ୍, ମନ୍ତ୍ରୀ ତାଙ୍କର ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ପ୍ରତାପ ଜେନା, ସିଏ କହୁଛନ୍ତି ଯେଉଁମାନଙ୍କ ନାଁ ଅଛି ସେ ତାଲିକାରେ, ଏତଲା ତାଲିକାରେ, ସେମାନେ ତୁରନ୍ତ ଧରାପଡ଼ିବେ କେମିତି ସେ ବ୍ୟବସ୍ଥା ମୁଁ କରିବି। ମନ୍ତ୍ରୀଙ୍କ ନାଁ ତ ନିଜେ ତା ଭିତରେ ଅଛି, ସିଏ ନୈତିକତା ଦୃଷ୍ଟିରୁ ଆଗ ପ୍ରଥମେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ରାଜନୈତିକ ହିଂସାକାଣ୍ଡ। ବିରୋଧୀ ଦଳର ନେତାଙ୍କୁ କରାଯାଉଛି ହତ୍ୟା, ଏପରି ରାଜନୈତିକ ହିଂସାକାଣ୍ଡକୁ ନେଇ ଏବେ ବିବାଦ ଘେରକୁ ଆସିଛି ଶାସକ ବିଜେଡି। ସେପଟେ ଶାସକ ବିଜେଡି ପଶ୍ଚିମବଙ୍ଗର ଟିଏମ୍ସି ପଥ ଆପଣାଇଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।